ଖେଳ ହେଲା କାଳ। କେନ୍ଦୁଝର ଟାଉନ ଥାନା ଡିମ୍ବ ଗାଁରେ ଚନ୍ଦନ ମହାକୁଡ଼ ଏକ ଲୁହା ରଡ଼ ଧରି ଖେଳୁଥିବା ସମୟରେ ହଠାତ୍ ରଡ଼ ଉପରେ ପଡ଼ିଯାଇଥିଲେ, ଫଳରେ ଲୁହା ରଡ଼ଟି ତାଙ୍କ ଛାତିରେ ପଶିଯାଇଥିଲା। ଘର ଲୋକେ ଘଟଣା ଜାଣିବା ପରେ ଚନ୍ଦନକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ହେଲେ ପରିସ୍ଥିତି ଜଟିଳ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବେ ବି ତାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି।